जय शिव शंभु। अरे एडे बड़ा टोका छड़ा लाइन रे देखिपे आप। हेलो हाय नमस्ते जय जगन्नाथ सांग मैंने मुझे स्वागत करुँ मोर आउ एक नुआ फ्रेश ब्लॉग को। आज हूँ पवित्र महाशिवरात्रि। यही महाशिवरात्रि आम मंदिर आमर ये मंदिर में महादीप उठे आज्ञा। ये मंदिर साजसज्जा देखते केमती आउ सब कौन कौन सब आयोजन करा आसतु देखा। जय शिव शंभु। बोला बताओ साजसज्जा काम चलती। देखो आज्ञा ये सब मिल सब रोषेईबास रोषेईबास हो देखिए। चाउल फाड़ सब थुआई देखु मंदिर साजसज्जा भी देखते केमती गाँ मंदिर में प्रभु को दर्शन करी बर्तमान आम जाऊँ बैरांगेश्वर मंदिर प्रभु को दर्शन करी निजर मनस्कामना जनाई प्रभु को निकट में प्रार्थना करूँ। तेरे चलतु जीवा देखा से सब केते सब कौन भक्त आसती देखा। चलो जोरे पहले धीरे चले धीरे चले पहुंच जाइए मंदिर भितर आम जी बर्तमान चलते। बर्तमान आम प्रभु को दर्शन कर फेरुचु गाँ को। गाँव में मिल व्यवस्था अच्छी मिल पार्सल व्यवस्था तेणुक चलतु दिवा सीठी कौन हो।
ଦେଖନ୍ତୁ ଆଜ୍ଞା କେତେ ସବୁ ଲୋକ ଛିଡ଼ା ହେଇକି ଲାଇନରେ ଦେଖିପାରୁଥିବେ ଆପଣ। ଚାଲ ଚାଲ ବର୍ତ୍ତମାନ ଆମେ ଚାଲୁ। ବିଳମ୍ବ କରନି। ଶହେ ବତିଶ ଦୁଇଟା ତାପରେ କାଳେ ଆଉ ଥରେ ଟ୍ରିପ୍ ହେଇଛି। କ୍ୟାମରା ବାଲା ପଛରେ ନା କ୍ୟାମେରା ଭିତରେ ଭଲ ନିଆଯାଇଥିଲା ଗୋରା ଦେଖାଯାଉଛି। ଚିଡ଼ଉଛୁ ନା ଏ ସ୍କ୍ରିପ୍ଟ ହିସାବରେ ଚାଲିବ। ମିଳିନି ମିଳିବ। ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଗଲୁ। ମିଲ୍ ର ବ୍ୟବସ୍ଥା କେମିତି ମିଲ୍ ମୋଟାମୋଟି ସୁରୁଖୁରୁରେ ରହୁଛି ଆସନ୍ତୁ ଦେଖିବା। ଚାଲନ୍ତୁ। ଆସଲ ବନ୍ଧା ଚାଲିଛି ମୁନାଇ ଗୋଟେ ବାଇଟ୍ ହଉ ମୁନାଇ କମେଣ୍ଟ ମଜା ଗୋଟେ ହଉ। ହ୍ୟାଲୋ ନମସ୍ତେ। ଆଜି ଜାଗର ଯିଏ ଉପବାସ କରୁଛ ପ୍ରସାଦ ନେବାକୁ ପଶ୍ଚିମେଶ୍ୱର ମନ୍ଦିର ପାଖକୁ କାଳିଆ 30 ଜୟ ଶମ୍ଭୁ କାଳିଆ 30 ରହିଲେ ମୁନାଇ ଏ ମୋର ଗୋଟେ ଖତରା ଅଛି ଦବୁ। ଜୟ ଶମ୍ଭୁ ଜରି ଦେ କାଳିଆ ଲୋକ ଡାଉଟ୍ କରିବେ ହେଲା। ଗୋଟେ ବାଇଟ୍ ହଉ ଦହି ସାଲଟ ମହାପ୍ରଭୁଙ୍କ କାମରେ ତ ଲାଗିଛୁ ଆମେ ଆଉ ଏଇ ନୀଳା ଲାଗି ରହିବୁ ଆଉ ସାରା ସଂସାରକୁ ବଡ଼ ସଟ୍ଟା ନେବ ହେଲା। ଆମେ ଯାଉଛୁ ମିଳିଗଲା। ଚାଲ ବର୍ତ୍ତମାନ ଆମେ ଏଇଠୁ ଫୁଲ ନେବୁ। ଫୁଲ ସବୁ ନେଇକି ଦୀପ ସବୁ କିଣାକିଣି କରିବୁ। ଚାଲନ୍ତୁ ଦେଖିବା ଦୀପ ଆମେ କଣ ସବୁ କିଣାକିଣି କରୁଛୁ। ବର୍ତ୍ତମାନ କିନ୍ତୁ ଆମେ ଫୁଲ ନେଇଯାଇ ଦୀପ କିଣି ଯିବୁ ମନ୍ଦିରକୁ। ଆସନ୍ତୁ ଯିବା। ଯଦି ଘିଅ ସେ ରେଡି କରିକି ଦବ ପ୍ରିପାରେସନ କରି କେତେ ଆଉ ସିଙ୍ଗଲ ପିସ୍ କେତେ ଆଜ୍ଞା ଆର ବର୍ଷ ଦୀପ ବ୍ୟବସାୟ କରିବା ସ୍କାନର ବର୍ତ୍ତମାନ ଆମେ ସବୁ କିଣାକିଣି ସରିଯାଇଛି। ଦେଖେଇଦେ କିଣି ସାରିକି ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। ଏ ପେପର ଦେଲୁ ଭାଇ।
पेपर दे लुएटे दे दे पेपर दे ଗୁଗୁଲ ଯାଇଛି ବସୁନି ଯାଉନୁ दे ଗୋଟେ पेपर दे दे ଗୋଟେ दे ଦିଟା पेपर दे अरे केते ना दरकार तमको ऊपर तो फांका नहीं सब बस पड़ी ऊपर कहीं फांका नहीं बस पड़ी ऊपर सब फांका नहीं कि चावल किन रखी देबी हां चावल तू कह कैमरा चंद्र दे दिन बोलबी स्टार्टिंग टा तो जली जाओ बुझु एटा की टाइम वेस्ट करते ना टाइम वेस्ट करते कैमरा में पर्टिकुलर करता है क्या टाइम ए बुला करणी सोई देला आगु जाऊ सोई दो कौन सुनना हम खुलो मु को करजा मो मारू फुल रखी बोला फुल गोटे रखी फुल गोटे रखी धଳାटा ଆଉ କାଟେ ऊपर गिर रख दो दवा এই যে লিখু বা আমরা আনি তো ডবা আনি হ্যাঁ আমরা ডবা আনি তো সেটা আনি ডবা আনি দি সে আইলে এরি পুষ্পা সিও না কত বোতল মিলতে আপরে আইলি না एमती कौन हम फोन टा बंद कर
ମୋ ମୋଟେ ଦେଖିଲି ଆଉ କଣ ହବ କହିଲା ପଛୁରା ସମସ୍ତଙ୍କର ଦେଖାଅ କାମ ଲଗାଉଛି ଦେଖିଲେ ଟିକେ ସ୍ମାଇଲ୍ ଦେଇଦିଅ ତେଜିଆକୁ ବୁଝେଇକି ସରିଯାଉଛି ସୁମନ୍ତ କହୁନି କିଛି ଆଜି ପବିତ୍ର ଜାଗର ମହାଶିବରାତ୍ରି ଉପଲକ୍ଷେ ଆମର ଝାଟର ଗ୍ରାମରେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ଜାଗର ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ଗ୍ରାମର ସମସ୍ତ ଯୁବକ ଭାଇମାନଙ୍କର ସାହାଯ୍ୟରେ 1500ରୁ 2000 ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ କାର୍ଯ୍ୟକ୍ରମ ଏବଂ ପ୍ରସାଦ ବିକ୍ରୟ କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଆଜି ମହାଦୀପ 9:30 ପରେ 9:30 ମହାଦୀପ ମହାରାଜ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଉଠିଲା ପରେ ଆମର ଏଇ ଗ୍ରାମର ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କର ମହାଦୀପ ମଧ୍ୟ ବହୁ ଆଡମ୍ବରରେ ସମାପନ କରାଯିବ। ଏଥିରେ ମୁଁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଶିବ ଶ୍ରଦ୍ଧାଳୁ ମାନଙ୍କୁ ଅନୁରୋଧ କରିବି ସମସ୍ତେ ଆଜି ଆମ ଗ୍ରାମର ଯୁବକ ଭାଇ ମାନଙ୍କର ଆୟୋଜିତ ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମହାଦୀପ ପରେ ସମସ୍ତେ ପ୍ରସାଦ ସେବନ କରି ଏଠାରୁ ଯିବା ପାଇଁ ଅନୁରୋଧ। ଜୟ ଶ୍ରୀ କେମିତି ବାଟ ତ ନାହିଁ କେମିତି ଯିବୁ କହୁନୁ କୋଉ ପଟେ ଯିବା ସେପଟେ ଆମର ବ୍ଲକ ଚାଲିଛି କାମ କରିବୁ କହିବେ ପଶ୍ଚିମେଶ୍ୱରଙ୍କର ଏବେ ଦୀପ ମହାଦୀପ ଉଠିବାକୁ ଯାଉଛି। ସବୁ ଦେଖୁଥିବେ ତ କେତେ ଭକ୍ତମାନଙ୍କ ଭିଡ଼ ଚାଲିଛି। ଆପଣଙ୍କର କ'ଣ କହୁଛୁ ଚାଲିଛି ବାଟ ନାହିଁ ତୁ ତ କହିଲି ତତେ ବାଟ ନାହିଁ ଓ ଲାଇଟ୍ ପଟେ ସେଠିକି ଚାଲ ଆମ ଯାଉ ଆମ ଦୀପ ବାବା अरे क्या बोलूं बोलू तो बोलू क्या करूँ तो करूँ क्या
କ୍ରାଉଡ୍ ନେଲା ଅବାଗିଆ ଲାଗୁଛି ଧନ୍ୟବାଦ ରଖ। ভিডিও শুটিং করিয়ার ত্রুটি যোগু আমার প্রসাদ সেবনর ভিডিওটা হয়ে পাইলা নাই তেণুক আমি ক্ষমা চাহুছু আউ আম গাঁর প্রতিবেশ দীপ জাড়িলা পরে মহাদীপ উঠিলা পরে আমার প্রসাদ সেবনর মধ্যে ব্যবস্থা থাকে সমস্তে প্রসাদ সেবন করে যাতে ভিডিওর ত্রুটি যোগু আমি আপনার এটা দেখাই পাইল না তেণুক আমি ক্ষমা মাগুছু। ଆପଣ ମାନେ ଯଦି ନିଶ୍ଚିନ୍ତ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି ଆସନ୍ତା ବର୍ଷ ଆପଣ ମାନେ ମଧ୍ୟ ଶିବ ମନ୍ଦିରକୁ ଆସି ନିଜର ମନସ୍କାମନା ପୂର୍ଣ୍ଣ କରି ଦୀପଟିକୁ ଜାଳି ମହାଦୀପ ଉଠିଲା ପରେ ଆପଣ ମାନେ ବି ନିଶ୍ଚିନ୍ତ ପ୍ରସାଦ ସେବନ କରିପାରିବେ। ଯେହେତୁ ଆମର ମୋବାଇଲ ତ୍ରୁଟି ଯୋଗୁଁ ଆମେ ଭିଡିଓ କରିପାରୁନୁ। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡିଓଟିକୁ ବହୁତ ମାତ୍ରାରେ ଲାଇକ୍ ସେୟାର କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ଏଇ ଗ୍ରାମର ଶିବରାତ୍ରି ଉତ୍ସବଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ରହୁଛି। ଜୟ ଜଗନ୍ନାଥ। ହର ହର ମହାଦେବ।